ଆଉ ଜଣେ ଭାରତୀୟ ବଂଶୋଦ୍ଭବକୁ ଆମେରିକାରେ ବଡ଼ ଦାୟିତ୍ୱ। ଭାରତୀୟ ବଂଶୋଦ୍ଭବ ଅମିତ କ୍ଷେତ୍ରୀୟ ହେଲେ ନାସାର ମୁନ୍ ଟୁ ମାର୍ସ ମିଶନର ମୁଖ୍ୟ। ଖୁବ୍ ଶୀଘ୍ର ସମ୍ଭାଳିବେ ଦାୟିତ୍ୱ। ଭାରତୀୟ ବଂଶୀ ସଫ୍ଟୱେୟାର ଓ ରୋବୋଟିକ୍ ଇଞ୍ଜିନିୟର ଅମିତ କ୍ଷେତ୍ରୀୟଙ୍କୁ ଆମେରିକାର ନାସାର ମୁନ୍ ଟୁ ମାର୍ସ କାର୍ଯ୍ୟକ୍ରମର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ନାସା ପକ୍ଷରୁ ଏହି କାର୍ଯ୍ୟକ୍ରମକୁ କିଛି ଦିନ ପୂର୍ବରୁ ଆରମ୍ଭ କରାଯାଇଛି। ସେ ଶୀଘ୍ର ଏହି ଦାୟିତ୍ୱ ଗ୍ରହଣ କରିବେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସା ପକ୍ଷରୁ କୁହାଯାଇଛି ଯେ ମାନବିକତାର ଭଲ କରିବାକୁ ଚନ୍ଦ୍ରମା ଓ ମଙ୍ଗଳକୁ ନେଇ ଅନ୍ୱେଷଣ କାର୍ଯ୍ୟକ୍ରମକୁ ପୂରା କରିବା ଏହି ମିଶନର ଉଦ୍ଦେଶ୍ୟ। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ମଙ୍ଗଳ ଗ୍ରହରେ ମାନବିକତାର ଆଗାମୀ ବଡ଼ଡିଆ ପାଇଁ ପ୍ରସ୍ତୁତି ପାଇଁ ଜରୁରୀ କାର୍ଯ୍ୟଗୁଡ଼ିକୁ ସଫଳତାପୂର୍ବକ ପୂରା କରିବାରେ ସହାୟକ କରିବ। ଏହି କାର୍ଯ୍ୟକ୍ରମ ଚନ୍ଦ୍ରମା ପାଇଁ ଗୁରୁତ୍ୱପୂର୍ଣ୍ଣ ମିଶନ ପଠାଇବାରେ ମଧ୍ୟ ସହାୟକ ହେବ ବୋଲି ସେ କହିଛନ୍ତି। ଏହା ସହିତ ମଙ୍ଗଳ ଗ୍ରହକୁ ପ୍ରଥମ ମନୁଷ୍ୟ ପଠାଇବା ପାଇଁ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଏହି ମିଶନ ସହାୟକ ହେବ। ଏହି ମିଶନ ସହ ଜଡ଼ିତ କାର୍ଯ୍ୟାଳୟ ପାଇଁ ହାର୍ଡୱେୟାର ବିକଶିତ କରିବା ଓ ରିସ୍କ ମ୍ୟାନେଜମେଣ୍ଟକୁ ନେଇ ମଧ୍ୟ କାମ କରିବ। ଏହି କାର୍ଯ୍ୟାଳୟ ମିଶନ ପାଇଁ ଯୋଜନା ତିଆରି କରିବା ସହ ବିଶ୍ଳେଷଣ ଯାଏ ସମସ୍ତ ଦାୟିତ୍ୱ ସମ୍ପାଦନ କରିବ। ଅମିତ କ୍ଷେତ୍ରୀୟ 2 ବର୍ଷ ତଳେ ନାସା ସହ ଯୋଡ଼ି ହୋଇଥିଲେ। ସେ 2003 ମସିହାରେ ଅନ୍ତରୀକ୍ଷ କାର୍ଯ୍ୟକ୍ରମ କ୍ଷେତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଏଠାରେ ସଫ୍ଟୱେୟାର ଓ ରୋବୋଟିକ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମୁଖ୍ୟ କାର୍ଯ୍ୟ ଆନ୍ତର୍ଜାତିକ ମହାକାଶ ଷ୍ଟେସନର ରୋବୋଟିକ୍ ଆସେମ୍ବଲ କରିବା ଥିଲା। ସେ 2014 ରୁ 2017 ଯାଏ ସ୍ପେସ୍ ଷ୍ଟେସନ ଫ୍ଲାଇଟ୍ ଡାଇରେକ୍ଟର ଭାବେ କାମ କରିଥିଲେ। ଏହି ସମୟରେ ସେ ଆନ୍ତର୍ଜାତିକ ଆଷ୍ଟ୍ରୋନଟ୍ମାନଙ୍କର ଟିମ୍ର ଅପରେସନ୍ ଏବଂ ଫ୍ଲାଇଟ୍ସର ମଧ୍ୟ ପରିଚାଳନା କରିଥିଲେ। ଅମିତ କ୍ଷେତ୍ରୀୟ ୟୁନିଭର୍ସିଟି ଅଫ୍ ଟେକ୍ସାସ୍ରୁ ଗଣିତରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ତାଙ୍କୁ ନାସାର ଆଉଟଷ୍ଟାଣ୍ଡିଂ ଲିଡରସିପ୍ ମେଡାଲ ମଧ୍ୟ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।